କିଏ ମଞ୍ଚ ଉପରେ ବସି ନିଜ କ୍ଷେତକୁ ଚାହିଁ ବସିଛି ତ କିଏ ପେଁକାଳି ବଜାଇ ବନ୍ୟଜନ୍ତୁଙ୍କୁ ଘଉଡ଼ାଉଛି। ଏ ଦୃଶ୍ୟ ହେଉଛି ଉତ୍ତର ଘୁମୁସୁର ବନଖଣ୍ଡ ତାରସିଙ୍ଗି ବନାଞ୍ଚଳର। କିଛି ଦିନ ହେଲା ସଞ୍ଜ ନେବା ପରେ 22 ଟିକିଆ ହାତୀ ପଲ ଜଙ୍ଗଲରୁ ବାହାରି ଚାଷ ଜମି ମୁହାଁ ହେଉଛନ୍ତି। ଜମିରେ ପଶି ଧାନ ପରିବା ଖାଇବା ସହ ଅଧିକାଂଶ ଫସଲ ପାଦରେ ଦଳି ନଷ୍ଟ କରୁଛନ୍ତି। କୋକଳବା, ତାରସିଙ୍ଗି, ଗରୁଡ଼ ପଥର, ଲେମ୍ବେଇ, ଗାଡ଼ିଆପଡ଼ା, ବାରଦଣ୍ଡା, ତିନିଛକିଆ ଅଞ୍ଚଳର ଏକର ଏକର ଚାଷ ଜମିରେ ହାତୀପଲ ପଶି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ତେଣୁ ବାଧ୍ୟ ହୋଇ ଚାଷୀ ଉଜାଗର ରହି ନିଜ ଚାଷ ଜମିକୁ ଜଗି ବସିଛି। ପାଖରେ ଟର୍ଚ୍ଚ, ଘଣ୍ଟା, ପେଁକାଳି, ବାଣ ଇତ୍ୟାଦି ମହଜୁଦ ରଖିଛନ୍ତି। ଆଜ୍ଞା, ଦିନ ରାତି ସବୁବେଳେ ଜଗିବାକୁ ପଡ଼ୁଛି। ହାତୀ, ବାରା, ଭାଲୁ, ଏସବୁ ପ୍ରକାର ଉପଦ୍ରବ। 5 ଦିନ ହେଲା ପ୍ରବଳ ହାତୀ, 22 ପଟ ହାତୀ ଆଇକି ଆମେ ହଇରାଣ କରୁଛନ୍ତି। ଆମେ ଯଦି ଦିନ ରାତି ଖାଇବାକୁ ଗଲେ ମଧ୍ୟ ଯାଇପାରୁନୁ ସନ୍ଧ୍ୟାବେଳକୁ। ଆଜ୍ଞା, ଧାନ, ବିରି, ତା'ଦେହରୁ ଅଲାଡ଼ି, ବାଇଣ, ଝୁଡ଼ୁଙ୍ଗ, ଭେଣ୍ଡି, ଜହ୍ନି, ଏମିତି ସବୁ କରିକି ଖାଉଥିଲୁ। ସେମାନେ ସବୁ ଆଇ ଧ୍ୱଂସ କରିଦେଇ ପଳାଉଛନ୍ତି। ଆଜ୍ଞା, ଆମେ କିଛି ପାଉନୁ। ବନ ବିଭାଗ କହିଲେ ବୋଲି ଆମେ କିଛି କରିପାରୁନୁ, କ୍ଷତିପୂର୍ଣ୍ଣ ମଧ୍ୟ ଦିଆଯାଇପାରିବନି। ଆଜ୍ଞା, ଏମିତି ବାଣ ଆଣୁଛୁ, ଟାଇର ଆଣିକି ନିଆଁ ଆଲୁ କରୁଛୁ। ଲୋକ ବହୁ ଲୋକ ହୋଇକି ମିଳିକି ଗୁରୁ ପାଟିତୁଣ୍ଡ କଲେ ମଧ୍ୟ ସେମାନେ ଶୁଣୁନାହାନ୍ତି, ଅମାନ୍ୟ ହେଇ ଖାଉଛନ୍ତି। ଆଜ୍ଞା, ସେମିତି ଦେଖୁଛୁ ଲୋକ ଠିଆ ହେଇକି ଆଉ କ'ଣ କରିବୁ। ଆଜ୍ଞା, ହାତୀ ଏଇ ତାରସିଙ୍ଗ ବନାଞ୍ଚଳରେ ବହୁତ ଉପଦ୍ରବ କରୁଛି, ଆଉ ଆମର ବିଲବାଡ଼ି ସବୁ ଗୁଡ଼େ ଖାଇଦେଲେଣି। ଆଉ ବନାଞ୍ଚଳ ଅଧିକାରୀ କହିଲେ ତାଙ୍କେ ଆଉଛନ୍ତି, ବୁଲିକି ଯାଉଛନ୍ତି, ତାଙ୍କେ 8:00-9:00 ପର୍ଯ୍ୟନ୍ତ ଯାଇଛନ୍ତି। ଆମର କ୍ଷୟକ୍ଷତି ଦେଲେ ଆମେ ଟିକେ ଭଲ ହୁଅନ୍ତା, ଚିର ଉପକୃତ ହେତେ, ଗୁଡ଼େ ଜମି ନଷ୍ଟ ହେଲାଣି ଆଉ। ଆଜ୍ଞା, କେଉଁ କରୁ, ଆମର ତ ବିଲବାଡ଼ି ଅଛି, ସେତିକ ସରିଗଲେ ଗଲା। ଆଉ ଆମେ ତ ରାତି ସାରା ଏଠି ରହୁଛୁ, ଆଉ ରାତି ସାରା ହେଇକି ନୟାନ୍ତ ହେଇଗଲୁଣି ହାତୀ ଘୋଡ଼ି ଘୋଡ଼ି। ଆଉ ଭୟ କଲେ କ'ଣ କରୁ, ଏବେ ତ ପାଖା ଅଞ୍ଚଳରେ ଏଠି 2 ଜଣ ଚକୁଡ଼ି ଦେଲେ 2 ଲୋକକୁ, ଏଇଠି ଶିଶୁନାରେ ଗୋଟେ ଲୋକ ଏବେ ଚକୁଡ଼ି ଦେଲେ। ଆଉ ଭୟ କରି ସେ ନିଆଁ ହୁଳା ଧରିକି ଆଗା ଧାଉଁଛନ୍ତି ଆଉ ବିଲ ମାଡ଼ି, ଆଉ ସେଇଟା ତ ହେଲା ଜୀବନ ଆଉ। ଅନ୍ୟପଟେ ହାତୀର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ହାତୀ ଯେମିତି ଜନବସତି ମୁହାଁ ନ ହେବେ ସେଥିପ୍ରତି ପଦକ୍ଷେପ ନେଉଛନ୍ତି। ସ୍ୱତନ୍ତ୍ର କର୍ମଚାରୀ ନିୟୋଜିତ କରାଯାଇ ଗ୍ୟାସ୍ ବମ୍ବ ବ୍ୟବହାର କରି ହାତୀକୁ ଘଉଡ଼ା ଯାଉଛି, କିନ୍ତୁ ବନ ବିଭାଗ ପକ୍ଷରୁ କିଛି ବି କ୍ଷତିପୂରଣ ଦିଆଯାଉ ନଥିବା ଅଭିଯୋଗ କରିଛନ୍ତି ଚାଷୀ। ତେଣୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି ହୋଇଛି। ସେପଟେ ଅନୁକମ୍ପା ପୋର୍ଟାଲ ଜରିଆରେ ଚାଷୀ ଆବେଦନ କରି କ୍ଷତିପୂରଣ ପାଇପାରିବେ ବୋଲି କହିଛନ୍ତି ଉତ୍ତର ଘୁମୁସୁର ବନଖଣ୍ଡ ଅଧିକାରୀ। ଆଜ୍ଞା, ହାତୀକି ତ ଜଗିଛୁ ଆଉ, ଉପଦ୍ରବ ପ୍ରବଳ। ହାତୀ ସନ୍ଧ୍ୟା ହେଲେ ବେଳ ବୁଡ଼ୁ ବୁଡ଼ୁ ବାହାରି ପଡ଼ୁଛନ୍ତି, ରାତିରେ ଯା ଅନିଦ୍ରା ହେଇ ଜଗୁଛୁ। ଏବେ 14 ଖଣ୍ଡେ ଥିଲେ, ଏବେ 2 ଦିନ ହେଲା 3 ଏକା ବାହାରିକି ଖାଉଛନ୍ତି। ଆଜ୍ଞା, ଏଇ ଟାଇରି ଯାଉଛୁ, ବାଣ ଫାଣ ଫୁଟେଇକିରି ଏକା ଆବାଜ କରି ଘଣ୍ଟା ଫଣ୍ଟ ବାଡ଼େଇକି ଯାଉଛୁ ଆଉ। ବିଭାଗ କହୁଛି ଲେଖିକି ଦିଅ, ଅନଲାଇନ୍ କର, ଅନଲାଇନ୍ରେ ତୁମେ ଯାହା ପାଇବ ପାଇବ। ବର୍ତ୍ତମାନ ତାରସିଙ୍ଗ ଏରିଆରେ ହାରାହାରି 35 ହାତୀ ସେ ରହିଛନ୍ତି, ଏବଂ ଲୋନ୍ ଟସ୍କର ମଧ୍ୟ ସେ ଏରିଆରେ ବୁଲାବୁଲି କରୁଛି। ସେଠି ଯେଉଁ ହାତୀ ରହିଛନ୍ତି, ଏବଂ ସେଥିପାଇଁ ଆମର 5 ପ୍ରୋଟେକ୍ସନ୍ ସ୍କ୍ୱାଡ଼ ସେ ଏରିଆରେ ଆମେ ଗଠନ କରି ସେଠି ଲୋକଙ୍କୁ ନିୟୋଜିତ କରୁଛୁ, ଏବଂ 3-4 ଗାଡ଼ି ଆମର ସେ ଏରିଆରେ ହୋଲ୍ ଡେ ଆଣ୍ଡ ନାଇଟ୍ ପ୍ରୋଟେକ୍ସନ୍ କରୁଛି। ଏବଂ ଆମେ ସେମାନଙ୍କ ସହିତ 24 ଘଣ୍ଟା 24 ଆୱାର୍ସ ଆମେ ସେଠି ବର୍ତ୍ତମାନ ଆମେ ସେଠି ଷ୍ଟାଫ୍କୁ ନିୟୋଜିତ କରୁଛୁ ସେମାନଙ୍କର ଗତିବିଧି ଲକ୍ଷ୍ୟ କରିବା ପାଇଁ। ଏବଂ ଆମେ ଚେଷ୍ଟା କରୁ ଯେମିତି ହାତୀ ଜଙ୍ଗଲରୁ ବାହାରକୁ ଯେମିତି ନ ଆସୁ, ସେଥିପାଇଁ ଆମେ ଯତ୍ନବାନ ଅଛୁ। ନାଇଁ, ଯେଉଁ ଏରିଆରେ ହାତୀ ଆମର ଆସି ଫସଲ ନଷ୍ଟ କରୁଛି, ସେମାନଙ୍କୁ ଆମ ଅନୁକମ୍ପା ପୋର୍ଟାଲ ଜରିଆରେ ସେମାନେ ଆପ୍ଲିକେସନ୍ ଦେଉଛନ୍ତି, ଏବଂ ସେମାନଙ୍କର ଆମେ ତୁରନ୍ତ ସେମାନଙ୍କୁ ସର୍ଭେ କରିକି ସେମାନେ କେମିତି ପାଇପାରିବେ ସେଥିପାଇଁ ଆମେ ଚେଷ୍ଟା ଜାରି ରଖିଛୁ। ତାରାସିଂହ ଅଞ୍ଚଳରେ ଦେଖାଯାଇଛି ହାତୀ ଉପଦ୍ରବ, ଆଉ ହାତୀଙ୍କ ପାଇଁ ଚାଷୀ ରହୁଛନ୍ତି ରାତି ଉଜାଗର। ସାରା ରାତି ନିଆଁ ହୁଳା ଧରି ହାତୀକୁ ଘଉଡ଼ାଇବା ପାଇଁ ଏବଂ ନିଜ ଫସଲକୁ ବଞ୍ଚାଇବା ପାଇଁ ଉଦ୍ୟମ ଚାଲିଛି, ଏବଂ ଚାଷୀ ଆଉ ହାତୀଙ୍କ ମଧ୍ୟରେ ଚାଲିଛି ଏକ ପ୍ରକାର ଲଢ଼େଇ। କେବେ ପ୍ରଶାସନ ଏଥିପ୍ରତି ନଜର ଦେବ ଏବଂ ଏହି ହାତୀ ଘୋଡ଼ାଇବା ପାଇଁ ଚେଷ୍ଟା କରିବ ବୋଲି ସେମାନେ ଚାହିଁ ବସିଛନ୍ତି। ଅନ୍ୟପକ୍ଷରେ କ୍ଷତିପୂରଣ ଠିକ୍ ଭାବେ ମିଳୁନଥିବାରୁ ଚାଷୀଙ୍କ ମନରେ ତୀବ୍ର ଅସନ୍ତୋଷ ରହିଛି। ତାରାସିଂହରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।